ସାଙ୍ଗମାନେ ବର୍ତ୍ତମାନ ବାଜିଗଲାଣି 8ଟା। ତ ମୁଁ ବାହାରୁଛି ଟିକେ ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲେ ଆଉ 2 ଦିନ ପରେ ହେଉଛି ଆମର ଗାଁରେ ଅଷ୍ଟମୀ ପର୍ବ। ତ ଅଷ୍ଟମୀ ଯେହେତୁ ଅଛି ଆମ ଗାଁର ଗୋଟେ ବଡ଼ ପର୍ବ ସେଇଟା, ସେଥିପାଇଁ ମା ବାହାରନ୍ତି ତାଙ୍କର ଯେଉଁ କାଠି ଠାକୁରାଣୀ ଅଛନ୍ତି, ଯେ ଚଳନ୍ତି ପ୍ରତିମା ସେ ବାହାରିବେ ବୁଲିବେ ଗାଁରେ। ସେଇଥିପାଇଁ ଲାଇଟ୍ କିଛିଟା ଥିଲା ତାକୁ ଟିକେ ସଜେଇଦବା। ଛାତ ଯାକ ଲିଚୁ ଲାଇଟ୍ ଯେଉଁଗୁଡ଼ାକ କି 2 ବର୍ଷ ତଳେ ମୁଁ କିଣିଥିଲି, ଗୋଟେ ଏବେ କିଣିଥିଲି ପୂଜା ପାଇଁ, ଗଣେଶ ପୂଜା ପାଇଁ। ତେବେ ସେ ଲାଇଟ୍ ଗୁଡ଼ା ଖୋଜିକି ତାକୁ ଛାତ ଉପରେ ଲଗେଇବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏବେ ଯିବା ଗାଧୋଇ ପାଧେଇକି ଟିକେ ମନ୍ଦିର ଯାଇକି ଆସିବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଯିବା ମନ୍ଦିର ସିଧା, ତାପରେ ଆସିଲେ ବାକି କାମ କରିବା। ସାଙ୍ଗମାନେ ବର୍ତ୍ତମାନ ମୁଁ ମନ୍ଦିରରୁ ଫେରି ଆସିଛି। ସାଙ୍ଗମାନେ ଏବେ ଜଳଖିଆ ଖାଇସାରିଲେ, କପେ ଚାହା ଟିକେ ପିଇବା, ଆଉ ଦେଖିବା। ବର୍ତ୍ତମାନ ମୁଁ ସେଇ ଲାଇଟ୍ ଗୁଡ଼ା ଖୋଜିକି ପାଇଗଲି। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଏଇଟା ଗୋଟେ ଲାଇଟ୍, ଏଇଟା ମୁଁ ଆଣିଥିଲି 2 ବର୍ଷ ପାଖାପାଖି ହେଇଯିବ। ଏ ଲାଇଟ୍ଟା ମୁଁ ଆଣିଥିଲି, ବହୁତ ବଢ଼ିଆ ଚାଲିଲା ଏଇ ଲାଇଟ୍ଟା। ଏଇ ଲାଇଟ୍ଟା ଗୋଟେ ମୁଁ ଏବେ ଆଣିଥିଲି ଏ ପୂଜା ସମୟରେ। ତ ଏଇଟାକୁ ଦେଖିବା, ଆମର କିଛି ଦରକାର ନାହିଁ, ଏଇଟା ତ ଚାଲୁଥିବ ନିହାତି। ତ ବର୍ତ୍ତମାନ ମୁଁ ଏଇଟାକୁ ପ୍ଲଗ୍ରେ ଲଗାଇ ଦେଇଛି। ଆପଣ ଦେଖନ୍ତୁ ଏଇଟା ଏମିତି ହିଁ ଜଳିକି ରହିବ, ନର୍ମାଲ ଲାଇଟ୍ଟା ଏଇଟା। ତ ହଳଦିଆ କଲର୍ ତ ଭଲ ଲାଗିବ ଦେଖିବାକୁ। ସନ୍ଧ୍ୟାବେଳେ ଲଗାଇଲା ପରେ ଆମେ ଚେକ୍ କରିବା। ଠିକ୍ ଅଛି, ଏଇଟା ବର୍ତ୍ତମାନ ଅଫ୍ କରିଦେଉଛି। ଯଦି ପିଲାମାନେ ତୁମେ ଦେଖୁଛ, ଜମାରୁ ବି ଏମିତି ବଡ଼ମାନଙ୍କ ବିନା ଉପସ୍ଥିତିରେ ତୁମେ ଏଭଳି କିଛି କାମ କରିବନି। ଯାହା ଏଭଳି ଇଲେକ୍ଟ୍ରିକ୍ କାମ ସବୁ ତୁମ ବଡ଼ମାନଙ୍କୁ କରିବାକୁ ଦେବ ଘରେ, ତୁମେମାନେ କେବେ ବି ଏଇଭଳି ଚେଷ୍ଟା କରିବ ନାହିଁ, ବିଲକୁଲ ନାହିଁ। କାହିଁକିନା ଏଥିରେ ଜୀବନ ଯିବାର ବିପଦ ମଧ୍ୟ ରହିଛି କରେଣ୍ଟ ଲାଗିଲେ। ଠିକ୍ ଅଛି, ଏବେ ବାକିଟା ଆମେ ଦେଖିବା। ଏଇଟାର କେବଳ ଗୋଟିଏ ପ୍ରକାରରେ ପ୍ୟାଟର୍ନରେ ସେ ଜଳିବ। ୟାର କୌଣସି ଏମିତି ବଟନ୍ ନାହିଁ ଯାହାକୁ ପ୍ରେସ୍ କଲା ପରେ ଏଇଟା ଚେଞ୍ଜ ହେଇପାରିବ। ଏଇଟା ଖାଲି ନର୍ମାଲ ଏଇଭଳି ହିଁ ଜଳିବ। ତାର ସେ ମନକୁ ମନ ଗୋଟେ ଦୁଇଟା ପ୍ୟାଟର୍ନ ଏଠାରେ ଚେଞ୍ଜ ହେଉଛି। ଏଇଟା ଗୋଟେ ଥିଲା, ପାଖାପାଖି ବହୁତ ଲମ୍ବା ଅଛି ଲାଇଟ୍ଟା। ଆଉ ଏଇ ଦୁଇଟାରେ ହେଇଯିବ। ଆଉ ଦୀପାବଳିକି ତ ଆମେ ଦୀପ ହିଁ ଲଗାଇବା ବହୁତ, ତଥାପି ଏଇ ଦୁଇଟା ଥିବ। ଆଉ ଯଦି ପାରିବା ଆଉ ଗୋଟେ ଆଣିବା ଲାଇଟ୍, କିନ୍ତୁ ନହେଲେ ଦୀପାବଳିରେ ଦୀପ ହିଁ ଆମେ ଲଗାଇବା। ଦୀପ ଲଗାଇବା ଆଉ କିଛିଟା ଏଇ ଲାଇଟ୍ ଲଗାଇବା। ଠିକ୍ ଅଛି, ଏବେ ପୁରା ପାଗ ମେଘୁଆ ହେଇକି ରହିଛି। ଆଉ ଏବେ ଯାଉଛି ମୁଁ ଛାତ ଉପରଟା ଆଗ ସଫା କରିଦେବି। ଯଦି ସଫା ହେଇଯାଇଥିବ ଅଲରେଡ଼ି ଠିକ୍ ଅଛି, ମୁଁ ଗୋଟେ ଥର କରିଥିଲି। ବାବା ଆମର ଯାଇଥିଲେ ଛାତ ଉପରୁ, ଯଦି ସଫା କରିଦେଇଥିବେ, ନହେଲେ ମୁଁ ଗଲେ ଆଉ ଥରେ ସଫା କରିଦେବି। ସଫା କଲା ପରେ ଯାଇକି ଏ ଲାଇଟ୍ ସବୁ ଲଗାଇବା। ଏସବୁ କାମ ଆମେ ଉପରଓଳି କରିବା। 4ଟା ପାଖାପାଖି ଆମେ ଆରମ୍ଭ କରିବା, ଖରାକୁ ଦେଖିକି। କାହିଁକିନା ଯେଉଁ ପ୍ରକାର ଖରା ହେଉଛି ବର୍ତ୍ତମାନ ବି ଭାରି ବହୁତ ଭୟଙ୍କର ଖରା ହେଉଛି। ତେଣୁ ଦେଖିକି ପାଗକୁ ଆମେ ଯାହା ହେଲେ କରିବା। ଆଉ ଏବେ ଲାଇଟ୍ ଫାଇଟ୍ ସବୁ ସଜାଡ଼ିକି ରଖିଦେବା। ମୁଁ ଯାଏ ଛାତ ଉପରଟା ଟିକେ ଦେଖେ କ'ଣ କେମିତି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କେମିତି କ'ଣ ଘାସ ଫାସ ସବୁ ଉଠିକି ରହିଥିଲା। ପୁରା ବହୁତ ଅସନା ହେଇଥିଲା ଏ ଜାଗା ସବୁ। ବର୍ତ୍ତମାନ ମୁଁ ସଫା କରିଦେଇଛି। ମୁଁ ଯେଉଁ କଥା କହୁଥିଲି କି ଗଛ ଗୁଡ଼ା ମରିଯାଉଛି, ଖରା ପ୍ରବଳ, ବର୍ଷା ପ୍ରବଳ। ଏଠି ଦେଖନ୍ତୁ, ଏଠି ମୁଁ ଏ ଅପରାଜିତା ଗଛଟା ଲଗାଇଥିଲି, କିନ୍ତୁ ଏତେ ଖରା ଆଉ ବର୍ଷା ସକାଶେ ଗଛଟା ବର୍ତ୍ତମାନ ମରିବା ଭଳି ହେଇଗଲାଣି। କିଛି ନାହିଁ, ମୁଁ ଆକୁ ବଞ୍ଚେଇ ଦେବି। କାହିଁକିନା ଏଠି ପତ୍ର ପୁରା କଅଁଳିକି ରହିଛି। ତାକୁ ପାଣି ଫାଣି ଦେଇକି ଆକୁ ବି ମୁଁ ତଳକୁ ନେଇଯିବି ଗଛଟିକୁ। ଠିକ୍ ଅଛି, ବାକି ଏଇସବୁ ବି ସଫା ଟିକେ କରିଦେଇଛି, ଆଉ ଟିକେ ସଫା ହେବ। ତ ମୁଁ ଆଉ ଦେଖିପାରୁନି, ଅସନା ଗୁଡ଼ା ହେଇଛି। ଆପଣଙ୍କୁ କ'ଣ ଦେଖେଇବି। ବର୍ତ୍ତମାନ ଚାଲ, ଆଉ ବାକି ଯାହା କାମ ଅଛି ତାକୁ ସାରିଦେବା। ଏତେ ଜୋରେ ଖରା ହେଉଛି, ପୁରା ହାଲତ ଖରାପ ହେଇଗଲା ମୋର। ବର୍ତ୍ତମାନ ଦେଖନ୍ତୁ ସବୁ ସଫା କରିଦେଇଛି ମୁଁ, ଦେଖାଯାଉଥିବ। ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଗୁଡ଼ା କେମିତି ଅସନା ହେଇଥିଲା। ବର୍ତ୍ତମାନ ପୁରାପୁରି ମୁଁ ସଫା କରିଦେଇଛି। ପୁରା ଆଉ କିଛି ଅଛି ତାର ଫାର ଏଠି ସବୁ ଆଗରୁ ବନ୍ଧା ହେଇଥିଲା ଲିଚୁ, ଏଇଗୁଡ଼ାକରେ ସବୁ ଲଗାଇବା ଲିଚୁ। ଖରା କେମିତି ହେଉଛି ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ ଖୁବ୍ ଜୋରରେ ଖରା ହେଉଛି, ପ୍ରବଳ। ବିଶ୍ୱାସ କରିପାରିବେନି ଏତେ ଜୋରରେ ଖରା ହେଉଛି। ଏଇଟା ପୁଣି ଆଶ୍ୱିନ ମାସ, ଏମିତି ଖରା ହେଉଛି। ଠିକ୍ ଅଛି, ଏବେ ତ ସଫାସଫି କରିଦେଲେ
चलतु बाकी टिके खरा कमिले एटा को धुआ धुई करदे तापर बाकी काम देखिए। चलते तौक जा बहुत जोर खरा है। बर्तमान मु कंटा हाथुड़ी नहीं आसी ये छोट छोट कंटा सब बाड़ेदवा तापर आम लिचु लगा स्टार्ट करा। एबे 5टा पाखापाखि बाजीगला